नमस्कार, देश विदेश को स्वागत करीमा। प्रथम नजर पकेबा हेडलाइंस उपरे। स्वामी प्रभुपाद जी 125वीं जयंती में 125 टंकिया स्वतंत्र स्मारकी कॉइन जारी कले प्रधानमंत्री मोदी। कहले स्वामी प्रभुपाद जी जड़े अलौकिक कृष्ण भक्त सहित देशभक्त थे। देशर स्वाधीनता में स्वामीजी ग्रहण करते गुरुत्वपूर्ण भूमिका। मरुड़ी प्रसंग को नहीं आरंभ हुलस्तुल विधानसभा। चाष और चाषी प्रसंग को नहीं मुहांमुही विरोधी शासक दल। राज्य में मरुड़ी स्थिति नहीं गृह विरोधी रणहुंकार। काउंटर आटाक विधानसभा बाहर बीजेडी अपणाइला सार अभाव स्ट्राटेजी। जवाब रखिला बीजेपी। दीर्घ दिन व्यवधान पर बाणीबिहार अशांत। मुख्य द्वारस्थित सरस्वती मूर्ति हटावा बिवाद को नहीं आईन छात्रों पर आक्रमण अभियोग। आहत अवस्था छात्र जनक क्यापिटाल हस्पिटाल भर्ती। कोरोनार तृतीय लहर आशंका भितर बढ़ला चिंता। पिला संक्रमण पछे बाहक हो पारती अभिभावक सतर्क रहा परामर्श दे विशेषज्ञ। महिला निर्यातनार महानायक भंड गुरुजी मानववाद ना गुंडागर्दी। पुणी दुई परिवार आने संगीन अभियोग। संगठन बाहरी आसले खोर्धा हलदिया डंडेर परिवार को माड़ सहित धमक। महिला निर्यातना अभियोग पर भी शंख उहाड़े भंड गुरुजी। द्रुत गति रे ट्रक को फेरुची देशर अर्थनीति। दुई दिन में भारत अर्थनीति आसला दुईटी खुशी खबर। गतकाली जीडीपी रे रेकर्ड अभिवृद्धि पर अगस्त रेकर्ड जीएसटी संग्रह। अगस्त जीएसटी संग्रह 1,12,020 कोटी। स्कूल खोलिबा नहीं केन्द्र शिक्षामंत्री धर्मेन्द्र प्रधान समीक्षा। केन्द्र शिक्षा विभाग वरिष्ठ अधिकारी सहित कले आलोचना। सेप्टेम्बर सुधा समस्त शिक्षक और कर्मचारी को टीका देवा को गुरुत्व। टीका देवा नहीं प्रस्तुत रोडमैप उपरे कले समीक्षा। इस्कन माध्यम रे देश विदेश रे वेद वेदांत को पहुंचाई थिबा श्री भक्ति वेदांत स्वामी प्रभुपाद जी 125वीं जयंती अवसर से 25 टंकिया स्वतंत्र स्मारकी कॉइन जारी करछंती प्रधानमंत्री नरेंद्र मोदी। वीडियो कॉन्फ्रेंसिंग जरिया एक स्वतंत्र कार्यक्रम में सामिल होते प्रधानमंत्री। ए अवसर में प्रधानमंत्री मोदी कहते स्वामी प्रभुपाद जी जड़े अलौकिक कृष्ण भक्त सहित देशभक्त थे। देशर स्वाधीनता में स्वामीजी गुरुत्वपूर्ण भूमिका ग्रहण करते। स्वामीजी निज गुरुजी आदेश को मिशन करते। आमर लक्ष्यर मूल में वैश्विक कल्याण भावना रही। मानव जातिर हित भारत दुनिया को अनेक किछि देछि। योग एवं आयुर्वेद लाभ सारा दुनिया को मिली। श्रील प्रभुपाद जी ने अपने गुरु के इस आदेश को अपना मिशन बना दिया और उनकी तपस्या का परिणाम आज दुनिया के कोने कोने में नजर आता है। अमृत महोत्सव में भारत ने भी सबका साथ सबका विकास और सबका विश्वास के मंत्र के साथ ऐसे ही संकल्पों को अपनी आगे की यात्रा का आधार बनाया है। हमारे इन संकल्पों के केंद्र में हमारे इन लक्ष्यों के मूल में भी वैश्विक कल्याण की ही भावना है और आप सभी इसके साक्षी हैं कि इन संकल्पों की पूर्ति के लिए सबका प्रयास कितना आवश्यक है। आप कल्पना कर सकते हैं अगर प्रभुपाद जी ने अकेले विश्व को इतना कुछ दिया है तो जब हम सब उनके आशीर्वाद से एक साथ प्रयास करेंगे तो कैसे परिणाम आएंगे। हम जरूर मानवीय चेतना के उस शिखर तक पहुंचेंगे जहां से हम विश्व में और बड़ी भूमिका निभा सके। प्रेम के संदेश को जन जन तक पहुंचा सके। साथियों, मानवता के हित में भारत दुनिया को कितना कुछ दे सकता है आज इसका एक बहुत बड़ा उदाहरण है। विश्व भर में फैला हुआ हमारा योग का ज्ञान।
मरुड़ी प्रसंग को नहीं आरंभ हुलस्तुल विधानसभा चाष और चाषी प्रसंग को नहीं आज विरोधी शासक दल मुहांमुही होती राज्य में मरुड़ी स्थित को नहीं विरोधी गृह से होहाला करते काउंटर आटाक विधानसभा बाहर बीजेडी सार अभाव स्ट्राटेजी अपणाइवा बेले जवाब रखी बीजेपी चाष और चाषी प्रसंग को नहीं सरगरम राज्य राजनीति मुहांमुही हेले विरोधी आउ शासक दल राज्य में मरुड़ी स्थिति नहीं विधानसभा विरोधी रणहुंकार काउंटर आटाक विधानसभा बाहर बीजेडी आपणेला सारा अभाव स्ट्राटेजी राज्यर विभिन्न स्थानर आसुवा यहपरी कि दृश्य ही बखाणुची मरुड़ीर संगीन स्थिति केउठी बिल फाटी आ करिछि तो आउ केउठी चाषी तली सबू जलीपोड़ गला एपरी स्थिति रे अभावी वर्षा टू चाषीों पर अधिक बढ़ी जाइए राज्य सरकार जलसेचन प्रतारणार दुख आउ मुख्य प्रसंग कर विधानसभा मौसुमी अधिवेशन प्रथम दिन में राज्य सरकार को घेरी विरोधी प्रश्नकाल आरंभ हो कांग्रेस विधायकों हो हल्ला पाटितुंड गृहर मध्यभाग नाराबाजी गृहर सबकार्य बातिल कर स्वतंत्र भाव मरुड़ी उपरे आलोचना हो दावी करथिला कांग्रेस विरोधी बीजेपी मरुड़ी नहीं मुलतवी प्रस्ताव देथिला बाचस्पति कांग्रेस दाबी को अग्राह्य करिबारु नाराबाजी करथिले गृह मुलतवी परे मरुड़ी नहीं सरगरम होइथिला आलोचना राज्य सरकार को टार्गेट करथिले विरोधी मरुड़ी स्थिति नहीं सरकार को उपरे वर्षिले विरोधी दल मुख्य सचेतक मोहन माझी कहिछंती मंत्री को उत्तर चिराचरित और दुर्भाग्यजनक विरोधी दल जो क्षमता अच्छी अधिकार अच्छी से ही बल विरोधी दल आज चाषी मरुड़ी चाषी समस्या मरुड़ी उपरे आलोचना करिया ऑलरेडी आम मुलतवी प्रस्ताव आनीचु से आलोचना हवा कथा से विरोध करिबार कारण कौन मुझे बुझीपुना जेहेतु ये एक संवेदनशील विषय अति गुरुतर विषय एवं मनुष जीवन सागर यार संपृक्त रही प्रश्नकाल बातिल करी मरुड़ी संपर्क में आलोचना करा जाऊ बाचस्पति कहले मुलतवी प्रस्ताव तो देखते परे हबो मान्यवर मुख्यमंत्री समस्त डिपार्टमेंट मान को निर्देश देचंदी एवं 14 जिलार जिलापाल मान को साथे मध्ये कथा आइचंदी ना निर्देश देचंदी विभिन्न डिपार्टमेंट र ऑफिसर्स मान को नै ओडे समन्वय कमिटी गठन करा जाय से तांकर कार्य करूचन ओडिसा र चासी को केंद्र सरकार को अवहेला और सारा अभाव को नै बीजेडी आज राजरास्ता को आसीछि बीजेडी र ई अभिजोग उपरे बीजेपी पालटा काउंटर अटैक करिछि 2021 एप्रिल रो अगस्त मास भितरे ओडिसा रे 3.1 लाख मेट्रिक टन यूरिया सार आवश्यक थिया बेले केंद्र सरकार देइछंती 3.64 लाख मेट्रिक टन सार सेहिपरि एमओपी 0.85 लाख मेट्रिक टन आवश्यक थिया बेले 0.96 लाख मेट्रिक टन देइछंती केंद्र सरकार दुर्भाग्यर कथा जो एग्रीड राज्य केंद्र अकॉर्डिंगली से एग्रीड प्लान संपूर्ण भाव रे राजू भाई कोनो देखा कर केंद्र सरकार आपन चाहौनी सब भाई माने बीजे जनता दल भाई माने समस्त प्लान करे आवश्यक थिबा बेले केंद्र सरकार 3.64 लाख मेट्रिक टन ओडिसा सरकार को जोगेई सारी चंती जहां आमे कहूनु जहां सरकार कर वेबसाइट रो तथ्य कहूँ ये हूँ से तथ्य ए तथ्य रे वेबसाइट रे सरकार के पाखे तथ्य अच्छी ये आम मनगढ़ा कहूँ एपटे अभियोग कौन करुँचंती ना आम 4,50,000 मेट्रिक टन मागिथिलु आज्ञा ता संपूर्ण भूल मंडी समस्या पर एवं मरुड़ी स्थिति विधानसभा सरकार अड़ुआ परिस्थिति सृष्टि करिछि भुवनेश्वर कैमरा पर्सन सनातन और प्रदीप स्वप्नांजलि महांती चिन्मय साहू और दिव्यज्योति महांती रिपोर्ट अर्गस न्यूज दीर्घ दिन व्यवधान पर पुणि थे बाणीविहार अशांत राज्यर प्रमुख शिक्षानुष्ठान उत्कल विश्वविद्यालय को फेरला हिंसा विश्वविद्यालय सम्मुखें सरस्वती मूर्ति हटाइबा विवाद को नहीं आज छात्रों पर आक्रमण होती विश्वविद्यालय में अध्ययनरत आईन छात्र को केतेक अणछात्र पिटी अभियोग आहत अवस्था छात्र जनकर कैपिटाल हस्पिटाल चिकित्सा चली सूचना मिली ए संपर्क अधिक सूचना पर रही प्रतिनिधि शत्रुपा सामंतरे शत्रुपा कौन घटना घटी वो आईन छात्रों को जो अणछात्र मारिबार जो अभियोग आसी कैंपस भितर कैंपस ज्योति को नहीं अशांत हो उठी कौन घटना घटी वो बर्तमान स्थिति कंट्रोल है तो
ନିହାତି ଭାବରେ ନିର୍ମା ଦେଖନ୍ତୁ, କୋଭିଡ କଟକଣା ନ ହଟୁଣୁ କୋଭିଡ କଟକଣା ହଟୁ ହଟୁ ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି। ଯେତେବେଳେ ସ୍କୁଲ କଲେଜ ଯେତେବେଳେ ସରକାର ନିଷ୍ପତ୍ତି ନେଇଥିଲେ, ଯଦି ଯେମିତି ୟୁଜି ପିଜିର କଥା କୁହନ୍ତୁ, ଯେତେବେଳେ କଲେଜ ଖୋଲିବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା, ତାପରେ ପରେ ହିଁ ବର୍ତ୍ତମାନ ଆଜି ଏକ ଘଟଣା ଦେଖିବାକୁ ମିଳିଛି ଏବଂ ଆଇନ ଛାତ୍ରଙ୍କୁ ଅଣଛାତ୍ର ପିଟିଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ଜଣେ ଆଇନ ଛାତ୍ରକୁ କିଛି ଅଣଛାତ୍ର ଯେଉଁମାନେ କଲେଜ ଭିତରେ ରହୁଛନ୍ତି, କିଛି ଅଣଛାତ୍ର ଗୋଡ଼ାଇ ଗୋଡ଼ାଇ ପିଟିଥିବାର ସୂଚନା ମିଳିଛି ଏବଂ ଅନ୍ୟପଟରେ ଯେଉଁ ଆହତ ହୋଇଛନ୍ତି ଆଇନ ଛାତ୍ର, ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଥିବାର ମଧ୍ୟ ସୂଚନା ମିଳୁଛି। ତ ନିହାତି ଭାବରେ ଯଦି କହିବା, ଦିନ ଦ୍ୱିପହରେ ଏଭଳି ଘଟଣା ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଘଟୁଛି, ତାହା ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଭଳି ଏକ ଘଟଣା ମିଳୁଛି, ଯାହା ସତରେ ଏକ ନିନ୍ଦନୀୟ ଘଟଣା ଅଟେ। ଏବଂ ଯଦି ଗୋଟିଏ କଥା କହିବା, ଯେତେବେଳେ ସେ ସରସ୍ୱତୀ ମୂର୍ତ୍ତି ହଟେଇବା ବିବାଦକୁ ନେଇ, ଯାହା ରହିଛି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ସରସ୍ୱତୀ ମୂର୍ତ୍ତି ହଟେଇବାକୁ ନେଇ ଏକ ବିବାଦ ଦେଖିବାକୁ ମିଳିଥିଲା, ଦୁଇ ଛାତ୍ର ଭିତରେ ଯେତେବେଳେ ପାଟିତୁଣ୍ଡ ହୋଇଥିଲା, ପାଟିତୁଣ୍ଡ ପରେ ହିଁ କିଛି ଅଣଛାତ୍ର ମିଶିକି ଜଣେ ଆଇନ ଛାତ୍ରକୁ ଗୋଡ଼ାଇ ଗୋଡ଼ାଇ ପିଟିଥିବାର ଯାହା ବର୍ତ୍ତମାନ ଏକ ଭିଡ଼ିଓରେ ଯାହା ଦେଖିବାକୁ ମିଳୁଛି, ତ ନିହାତି ଭାବରେ ଏବେ ତଦନ୍ତ ଆରମ୍ଭ ହୋଇଯାଇଛି ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ସବୁଠାରୁ ଦୁଃଖଦ କଥା ହେଲା, କଲେଜ ଖୋଲୁ ଖୋଲୁ କୋଭିଡ ପାଇଁ ଯେତେବେଳେ ଦୀର୍ଘଦିନ ଧରିକି କଲେଜ ଗୁଡ଼ିକ ବନ୍ଦ ରହିଥିଲା, ବର୍ତ୍ତମାନ ସ୍ଥିତି ଯେତେବେଳେ ଟିକେ ନିୟନ୍ତ୍ରଣକୁ ଆସୁଛି, ଯେତେବେଳେ କିଛି ମାତ୍ରାରେ ଛାତ୍ରଛାତ୍ରୀଙ୍କୁ ନେଇ ୟୁଜି ପିଜି କଥା କୁହନ୍ତୁ, ଯେତେବେଳେ କଲେଜ ଖୋଲୁଛି ସେମାନଙ୍କୁ ନେଇକି ଅଫଲାଇନ୍ ପାଠପଢ଼ା ଆରମ୍ଭ ହେଉଛି, ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ବର୍ତ୍ତମାନର କଥା ନୁହେଁ, ଯଦି ଆମେ କଥା କହିବା ଉତ୍କଳ ୟୁନିଭର୍ସିଟିରେ ସବୁବେଳେ ଏଭଳି ସ୍ଥିତି ଆସିଥାଏ, କଥା ନୁହେଁ ଆଗକୁ ମଧ୍ୟ ଦେଖନ୍ତୁ, ଯେହେତୁ ଯଦିଓ ଦୁଇ ବର୍ଷ ହେଲାଣି ପାଠପଢ଼ା ବ୍ୟାଘାତ ହେଉଛି, ମାନେ ଅନଲାଇନ୍ କ୍ଲାସେସ୍ ଚାଲିଛି, ଅଫଲାଇନ୍ ହେଇପାରୁନି, କିନ୍ତୁ ଆପଣ ଜାଣିଥିବେ ନିହାତି ଭାବରେ ଦଶହରା ପୂର୍ବରୁ ସବୁବେଳେ ଛାତ୍ର ନିର୍ବାଚନଟା ଥାଏ ଗୋଟେ ମୁଖ୍ୟ ପ୍ରସଙ୍ଗ, ଯଦିଓ ଚଳିତ ବର୍ଷ ହେବ କି ନାହିଁ ତାହା ସ୍ପଷ୍ଟ ଭାବରେ ଜଣାପଡ଼ନାହିଁ, ତେଣୁ ତା ପୂର୍ବରୁ ଏସବୁ ପ୍ରାୟୋଜିତ ନୁହେଁ ତ, ଏଇ ନେଇ ବୋଧେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ନିର୍ବାଚନର କଥା ଯେତେବେଳେ ବି ଆସେ, ନିର୍ବାଚନର କଥା କୁହନ୍ତୁ ବା ନିର୍ବାଚନ ନ ହେବା କଥା ବି କୁହନ୍ତୁ, ବାଣୀବିହାର ଏଭଳି ସ୍ଥିତି ସବୁବେଳେ ଦେଖିବାକୁ ମିଳେ, କିନ୍ତୁ ପୋଲିସ ପ୍ରଶାସନ ଏସବୁକୁ ନେଇକି ସମ୍ପୂର୍ଣ୍ଣ ଭାବରେ ସ୍ଥିର ବା ଚୁପ୍ ହେଇକି ରହିଥିବାର ସବୁବେଳେ ଆମେ ବି ଦେଖିଛୁ, ସାଧାରଣ ଲୋକେ ମଧ୍ୟ ଦେଖିଛନ୍ତି। ଯେତେବେଳେ ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ହୁଏତ ନିର୍ବାଚନ ହବ ନ ହବ, କୋଭିଡ ଯେହେତୁ କି ରହିଛି କ'ଣ ହବ ତାକୁ ନେଇକି ସମ୍ପୂର୍ଣ୍ଣ ବଡ଼ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ବର୍ତ୍ତମାନ ସରସ୍ୱତୀ ମୂର୍ତ୍ତି ଯେଉଁ ରହିଛି ବାଣୀବିହାରର ସମ୍ମୁଖରେ, ଦୀର୍ଘଦିନ ଧରିକି ସେ ଯେଉଁ ବର୍ଷ ବର୍ଷ ଧରିକି ଯେଉଁ ସରସ୍ୱତୀ ମୂର୍ତ୍ତି ନେଇଛି ତାକୁ ନେଇକି ବିବାଦ ହେଇଥିଲା, ଏବଂ ସେହି ବିବାଦରୁ ଏଭଳି ସ୍ଥିତି ଉପୁଜିଥିଲା ଯେ ଜଣେ ଆଇନ ଛାତ୍ରକୁ ଗୋଡ଼ାଇ ଗୋଡ଼ାଇ କିଛି ଅଣଛାତ୍ର ପିଟୁଥିବାର ବର୍ତ୍ତମାନ ଭିଡ଼ିଓ ସାମ୍ନାକୁ ଆସିଛି। ତ ନିହାତି ଏଇଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କରୁଛି କ'ଣ, ପାଖରେ ଶହୀଦନଗର ଥାନା ପୋଲିସ ଅଛି, ଶହୀଦନଗର ଥାନା ପୋଲିସ କାହିଁକି ନିରବ ଦ୍ରଷ୍ଟା ସାଜିଛି, ପୋଲିସ କାହିଁକି ଆକ୍ସନ ମୋଡ୍କୁ ଆସିଛି, ଅଣଛାତ୍ର କେମିତି ପ୍ରବେଶ କଲେ, କାରଣ ଅଣଛାତ୍ରଙ୍କ ପ୍ରବେଶ ଉପରେ କ୍ୟାମ୍ପସରେ ପ୍ରବେଶ ଉପରେ ମଧ୍ୟ ରୋକ ଲାଗିଛି, ପୂର୍ବରୁ ମଧ୍ୟ ଏଇ ନେଇ ଅନେକ ଥର ପ୍ରଶ୍ନ ବି ଉଠିଛି ଅଣଛାତ୍ରଙ୍କ ପ୍ରବେଶକୁ ନେଇ, ତ କିନ୍ତୁ ସେହି ଘଟଣାର ପୁଣି ଥରେ ପୁନରାବୃତ୍ତି। ନିହାତି ଭାବରେ ଦେଖନ୍ତୁ ନୀଳିମା, ଯେତେବେଳେ ଅଣଛାତ୍ର କଲେଜ ଭିତରେ ରହୁଛନ୍ତି, ଅଣଛାତ୍ରଙ୍କୁ ପ୍ରବେଶ ପାଇଁ ନିଷେଧ ରହିଛି, କିନ୍ତୁ କିଛି ଅଣଛାତ୍ର ଆଜି ମଧ୍ୟ କଲେଜ ଭିତରେ ରହୁଛନ୍ତି ଏବଂ ତାଙ୍କ ଉପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ଦେଖିବାର କଥା। ସତ୍ରୁପା, ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି? ଧନ୍ୟବାଦ ସତ୍ରୁପା, ରିକ୍ଲାମ ପ୍ରତିନିଧି ସତ୍ରୁପା ସାମନ୍ତରାୟ। ଖବର ଜାରି ରହିବ, ସମୀକ୍ଷକ ବ୍ରେକ୍ ର ଭଣ୍ଡ ଗୁରୁଜୀ ତଥା ବିଜେଡି ନେତା ମାନସ ଦାସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଗୁରୁଜୀଙ୍କ ମାନବବାଦ ସଂଗଠନ ଲୋକଙ୍କ ନିର୍ଯାତନାରୁ ବର୍ତ୍ତି ନାହାନ୍ତି ମହିଳା, ଏମିତିକି ହିନ୍ଦୁ ଝିଅ ସିନ୍ଦୁର ଲଗାଇ ବେଦୀରେ ବସିଥିବା ବେଳେ ସଂଗଠନ ଲୋକେ ବାହାଘର ଭାଙ୍ଗି ଦେଇଛନ୍ତି। ଏବେ ଗୋଟିଏ ପରେ ଗୋଟିଏ ନିର୍ଯାତନାର କାହାଣୀ ଆସୁଛି ସାମ୍ନାକୁ। ସେପଟେ ମାଗୁଣୀ ନାୟକଙ୍କ ଏତଲା ଆଧାରରେ 3 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ଖୋର୍ଦ୍ଧା ପୋଲିସ। ସତ୍ୟବ୍ରତ ହତ୍ୟା ମାମଲାରେ 6 ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ମହିଳା ନିର୍ଯାତନାର ମହାନାୟକ ଭଣ୍ଡ ଗୁରୁଜୀ, ଆରେ କେହି ନଥିଲା ବେଳେ ବି ବହୁତ କଷ୍ଟ ଦିଅନ୍ତି, ସବୁ ମୋର ସେଇ ମନସ୍ଥା ତାର ପାଇଁ ଆଜି ଆମ ଭବିଷ୍ୟତ ଅନ୍ଧାର, କିଛି ଗୋଟେ ଆମେ କରିପାରୁନୁ। ମହିଳା ଓ ଯୁବତୀଙ୍କୁ ନିର୍ଯାତନାର ସାଂଘାତିକ ଅଭିଯୋଗ, ଗୁଣ୍ଡା ଯିଏ ପୋଲିସ ସିଏ, ଆଉ ଫଇସଲା ବି ତାଙ୍କ କୋର୍ଟରେ। ଭଣ୍ଡ ଗୁରୁଜୀଙ୍କ ଅତ୍ୟାଚାରର କଳା କାହାଣୀ, ମାନବବାଦ ନାଁରେ ଗୁଣ୍ଡାଗର୍ଦ୍ଦି, ନିର୍ବାସନ ଭୋଗୁଛନ୍ତି ନିରୀହ ଆଦିବାସୀ ଦଳିତ,
ନିର୍ବାସନ ଦଣ୍ଡ ଭୋଗୁଥିବା ଏ ପରିବାର ସବୁ ଖୋର୍ଦ୍ଧା ହଳଦିଆ ଦଣ୍ଡେ ଗାଁର। ଭଣ୍ଡ ଗୁରୁଜୀ ମାନସ ଦାସର ଅତ୍ୟାଚାରର ଶିକାର ହୋଇ ବାହାରେ ରହୁଛନ୍ତି। ସଂଗଠନରୁ ବାହାରି ଆସିଲେ ବୋଲି ମାଡ଼ ମାରିଲେ ମାନସ ଦାସଙ୍କ ଲୋକ, ଖଣ୍ଡା ତଲୱାର ବୁଲାଇଲେ, ମହିଳା ଯୁବତୀଙ୍କୁ ବି ଛାଡ଼ିଲେନି। ପୋଲିସ ପ୍ରଶାସନ ସମସ୍ତଙ୍କୁ ଗୁହାରି କଲେ, କେହି ଶୁଣିଲେନି। କାରଣ ବେଗୁନିଆରେ ସରକାର ଫୟାଜିଙ୍କର। ସେଇ ମାନସ ଦାସ ସବୁରି ମୂଳରେ, ସେଇ ମାନସ ଦାସ ତାର ଲୋକ ପଠାଇକିରି ଯେତେ ଯାହା ଥିଲା ଆମ ସମ୍ପତ୍ତି ବାଡ଼ି ସବୁ ଲୁଟପାଟ କରିଦେଲେ। ସେମିତି ମୋ ସ୍ୱାମୀକି ବାଡ଼ଉଥାନ୍ତି, ମୁଁ ସେମିତି ବସିକି ଦେଖୁଥାଏ। ମୋତେ କହିଲେ କହିଲେ କି ତୁ ସେମିତି ଦେଖେ। ଏଠୁ କଲେକ୍ଟରଙ୍କ ରିଭାନ୍ସରେ ଯାଇକିରି କଲେକ୍ଟରଙ୍କୁ ଜଣାଇଲି। କଲେକ୍ଟର ହେଠୁ ଦେଇଦେଲେ ଏସ୍ପିଙ୍କି, ସେ ହେଠି ଏସ୍ପିଙ୍କ ସାମ୍ନା ଉପରେ ପୁନର୍ବାର କହିଲି, ତଥାପି ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେବା ପାଇଁ ନାହାନ୍ତି। କିଛି ଘରେ ରଖିନଥାନ୍ତି, ସବୁ କିଛି ଉଠେଇ ନେଇଗଲେ, ଘରେ କିଛି ନାହିଁ। ଏମିତି ବହୁତ କଷ୍ଟରେ, ବହୁତ କିଛି ରଖିଲେନି ଘରେ, ମାନେ ବହୁତ କଷ୍ଟ। କହିଲେ ବି କିଛି କହିପାରିବିନି ମୁଁ, ଏତେ କଷ୍ଟ ଯେ କହିଲେ ବି ବହୁତ କାନ୍ଦ ଲାଗୁଛି ସେ କଥା ମନେ ପଡ଼ିଲେ। ଡାଳ ତୋଡ଼ାରୁ ବି ଆସିଲା ସମାନ ଅଭିଯୋଗ। ଭଣ୍ଡ ଗୁରୁଜୀ ବିଜେଡି ନେତା ମାନସ ଦାସ ଓ ତାଙ୍କ ଲୋକଙ୍କୁ ନିର୍ଯାତନା ଷଡ଼ଯନ୍ତ୍ରରେ ଘର ଛାଡ଼ିଥିଲେ ଛଅ ପରିବାର। ଭଣ୍ଡ ଗୁରୁଜୀ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ। ବିବାହିତ ମହିଳାଙ୍କୁ ମନା ଥିଲା ସିନ୍ଦୁର ଅଳତା, ପୂଜା ଉପରେ ଥିଲା ରୋକ, ହିନ୍ଦୁ ରୀତିନୀତିରେ ବାହାଘର ଉପରେ ଜାରି ହୋଇଥିଲା ଫତୁଆ। 2014 ଆଜି ପର୍ଯ୍ୟନ୍ତ ଆମେ ଘରକୁ ଯାଇପାରୁନୁ ବାସକୁ, ମାନେ ଯେଉଁ ପ୍ରକାରେ ତ ବିତାଡ଼ିତ ହେଇକି ଅଛୁ ଆମେ, ବୋଉ ଗୋଟେ ଟାଙ୍କରେ, ବାପା ଗୋଟେ ଟାଙ୍କରେ, ଭଉଣୀ ଗୋଟେ ଟାଙ୍କରେ, ମୁଁ ଗୋଟେ ଟାଙ୍କରେ, ଆମ ପରିବାର ଏକତା ହେଇକି କେବେ ନାହିଁ। 7 ବର୍ଷ ହେଲା ଯେଉଁ ପ୍ରକାରେ ଆମେ ଚଳୁଛୁ ପ୍ରଭୁ ସେଇ ଜାଣିଥିବେ। ଘଟଣା ତ ଏଇ ବେଦି ହେଇଥିଲା, ଆଉ ଝିଅ ଶଙ୍ଖା ସିନ୍ଦୁର ପିନ୍ଧିଥିଲା ବୋଲିକି ତ ଏତିକି କଥା। କ'ଣ ହେଲା ତାପରେ? ସିଏ ଲେଉଟିକି ପଳେଇଲା ବର, ଆସିଥିଲେ ଟିକେ ବର ପୁରା ବାହାଘର ଆଣିକି, ବାହାଘର ବାହାଘର ଆଣିକି ଆସିଥିଲେ। ଖାଲି ଖୋର୍ଦ୍ଧା ନୁହେଁ, କେନ୍ଦୁଝରରେ ବି ମାନବତାରେ ତାଲିବାନ ଶାସନ ଚଳାଇଥିଲେ ବିଜେଡି ନେତା ମାନସ ଦାସ। ଏହି ଭଣ୍ଡ ଗୁରୁଜୀ ନାଁରେ ଲାଗିଛି ଦଫା 302, ହେଲେ ପୋଲିସ ଧରୁନି ଏହି ବିଜେଡି ନେତାଙ୍କୁ, କାରଣ ୟାଙ୍କ ଶରଣରେ ଶାସକ ଦଳର ଅନେକ ହେଭିୱେଟ୍। ବେଗୁନିଆରୁ ସଂଗ୍ରାମ ମୋତାଙ୍କ ସହ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଦେଶରେ ତୃତୀୟ ଲହରକୁ ନେଇ ବଢ଼ୁଛି ଚିନ୍ତା। ପିଲାଙ୍କୁ ସଂକ୍ରମଣ ପଛରେ ବାହା କହିପାରନ୍ତି ବାପା ମା, ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହେବାର ଆଶଙ୍କା ଥିବାରୁ କଟକ ଏସ୍ସିବିର କୋଭିଡ୍ ୱାର୍ଡରେ ଶିଶୁମାନଙ୍କ ପାଇଁ 25 ସ୍ୱତନ୍ତ୍ର ଆଇସିୟୁ ବେଡ୍ କରାଯାଇଛି। ସେହିପରି ଶିଶୁ ଭବନରେ 40 ସାଧାରଣ ବେଡ୍ ଓ 10 ଆଇସିୟୁର ବ୍ୟବସ୍ଥା କରାଯିବ। ତୃତୀୟ ଲହରରେ ସଂକ୍ରମଣ ବାପା ମାଙ୍କ ମାଧ୍ୟମରେ ପିଲାଙ୍କ ପାଖକୁ ଆସିବ, ତେଣୁ ବାପା ମା ସଚେତନ ନ ହେଲେ ସଂକ୍ରମିତ ହେବେ ପିଲା। କଟକଣା ଯାଇଛି, ହେଲେ କରୋନା ଯାଇନି। ସମସ୍ତଙ୍କର ଧାରଣା ଟିକା ନେଲେ ସଂକ୍ରମଣ ହେବନି, କିନ୍ତୁ ବାସ୍ତବରେ ତା ନୁହେଁ। ଟିକା ନେବା ପରେ ସଂକ୍ରମିତ ହେଲେ ଏହାର ଲକ୍ଷଣ ଦେଖାଯିବନି, ଫଳରେ ଯାହାକୁ ବାପା ମା ଆଣି ପିଲାମାନଙ୍କ ଦେହରେ ଛାଡ଼ିବାର ବାହକ ହେବେ ବୋଲି କହିଛନ୍ତି ବିଶେଷଜ୍ଞ। କଟକଣା କୋହଳ ପରେ ସମସ୍ତଙ୍କ ଦାୟିତ୍ୱ ବଢ଼ିଲା, ପରିବାରର ଦାୟିତ୍ୱ ବଢ଼ିବା ସହିତ ମନିଟରିଂ ବାଧ୍ୟତାମୂଳକ କରିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପିଲାମାନଙ୍କୁ ଆସିବ ବାପା ମାଆଙ୍କ ଥ୍ରୁରେ, ବାପା ମାଆ ଯଦି ସତର୍କ ନ ହେବେ ତାହେଲେ ପିଲାଙ୍କୁ ଧରିବ। ସତର୍କତା ହେଉଛି ଏଇଆ, ଆପଣ ଯାଆନ୍ତୁ, ବଜାର ଖୋଲିଲା ଯାଆନ୍ତୁ, ବୁଲନ୍ତୁ, କିନ୍ତୁ ଦୂରତା ସବୁବେଳେ ରକ୍ଷା କରନ୍ତୁ। ବହୁତ ଲୋକଙ୍କ ଧାରଣା ଅଛି ଆମେ ଭ୍ୟାକ୍ସିନ୍ ନେଇଛୁ ଆମକୁ ହେବନି, ଭ୍ୟାକ୍ସିନ୍ ନେଇଥିଲେ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ତା ଦେହରେ ପୁଣି ଅସୁବିଧା ଅଛି। ଅସୁବିଧା ଏହା ଯେ ଭ୍ୟାକ୍ସିନ୍ ନେବା ଲୋକଙ୍କର ସିମ୍ପଟମ୍ ହେବ ନାହିଁ, ସେମାନେ ଆଣିକି ବାଣ୍ଟିଦେବେ ପିଲାମାନଙ୍କୁ, ତେଣୁ ସତର୍କ ରହନ୍ତୁ। ବିଭାଗ ତରଫରୁ ଯେଉଁ ମାନେ ରଖାଯାଏ, ମନିଟରିଂଟା ରଖାଯାଏ, ତାକୁ ଆମକୁ ବେଶୀ ଫୋର୍ସଫୁଲି କରିବାକୁ ପଡ଼ିବ। ଦୁଇରେ ପରିବାରର ଦାୟିତ୍ୱ ବଢ଼ିଲା, କମ୍ୟୁନିଟିର ବି ଦାୟିତ୍ୱ ବଢ଼ିଲା। ସବୁଯାକ ଖୋଲା ପରେ ଆମେ ଯଦି ଯେଉଁଟା କହୁଛନ୍ତି ଗୋଟେ ଅବିଚ୍ଛେଦ ଅଙ୍ଗ ଯେ ସୋସିଆଲ ଭ୍ୟାକ୍ସିନେସନର ରୁଲ୍, ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହଉ, ଆପଣଙ୍କର ଏପ୍ରୋପ୍ରିଏଟ୍ ବିହେଭିଅର୍ କରିବା ହଉ, ଆମେ ଜଗି ରଖି ଚଳିବା ହଉ, କଂଗ୍ରିଗେସନ୍ ନ କରିବା ହଉ, ଏଇଟା ଯେଉଁଟା ଗୋଟେ ମେଜର୍ କମ୍ପୋନେଣ୍ଟ ରହିଛି, ସେଥିରେ ସମସ୍ତଙ୍କର ଦାୟିତ୍ୱ ରହିବ। ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ଶିଶୁ ଭବନରେ ଖୁବ୍ ଶୀଘ୍ର ଖୋଲିବ ସ୍ୱତନ୍ତ୍ର ୱାର୍ଡ। ଏହି ୱାର୍ଡରେ ରହିବ 40 ସାଧାରଣ ବେଡ୍ ଓ 10 ଆଇସିୟୁ। ସମସ୍ତ ସାଧାରଣ ବେଡ୍ରେ ଅକ୍ସିଜେନ୍ ବ୍ୟବସ୍ଥା ରଖାଯିବ ବୋଲି କହିଛନ୍ତି ଶିଶୁ ଭବନର ଅଧୀକ୍ଷକ।
ତୃତୀୟ ଲହରୀରେ ଅଧିକ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନାକୁ ଦୃଷ୍ଟି ରଖି ଏହି ସ୍ୱତନ୍ତ୍ର ୱାର୍ଡ ଖୋଲାଯାଉଛି। ତୃତୀୟ ଲହରୀର ଯଥେଷ୍ଟ ପୂର୍ବରୁ ଏସ୍ସିବିର କୋଭିଡ୍ ୱାର୍ଡରେ ପ୍ରସ୍ତୁତ ହୋଇଗଲାଣି 25ଟି ସ୍ୱତନ୍ତ୍ର ଆଇସିୟୁ ବେଡ୍। ରାଜ୍ୟର ଗୁରୁତର ଶିଶୁ ରୋଗୀଙ୍କୁ ଚିକିତ୍ସା ପାଇଁ ସମସ୍ତ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ରହିଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ। ତୃତୀୟ ଲହରୀକୁ ଆଖି ଆଗରେ ରଖି କୋଭିଡ୍ ଇନଫେକ୍ସନ୍ର ସରକାର ସେଣ୍ଟର ଅଫ୍ ଏକ୍ସିଲେନ୍ସ ଶିଶୁ ଭବନରେ ବ୍ୟବସ୍ଥା କରିଛନ୍ତି। ସେଥିରେ 40ଟି ଜେନେରାଲ୍ ବେଡ୍ ରହିବ ଆଉ 10ଟି ଆଇସିୟୁ ବେଡ୍ ରହିବ। ସବୁ ବେଡ୍କୁ ଅକ୍ସିଜେନ୍ ଦେବାର ବ୍ୟବସ୍ଥା କରାଯାଇଛି। ଏସ୍ସିବି ମେଡ଼ିକାଲ୍ କଲେଜ ସବୁବେଳେ ପ୍ରସ୍ତୁତ, ସରକାର ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି, ବହୁତ ଥର ଡାଇରେକ୍ସନ୍ ଦେଇଛନ୍ତି। ସେଥିପାଇଁ ଏସ୍ସିବିରେ ଆପଣ ଦେଖନ୍ତୁ ଆମର 25 ବେଡେଡ୍ ବର୍ତ୍ତମାନ ନୂଆ ବର୍ତ୍ତମାନ ବି ଆମ DCH 2ର ଗ୍ରାଉଣ୍ଡ ଫ୍ଲୋର୍ରେ ବର୍ତ୍ତମାନ ଆଇସିୟୁ ବର୍ତ୍ତମାନ ରେଡ଼ି ହେଲାଣି। ଏବଂ ସେଇ ଆଇସିୟୁରେ ଆମେ ବର୍ତ୍ତମାନ ସେଠି ଯଦି ଛୁଆମାନେ ଯାହା ବର୍ତ୍ତମାନ ଆପଣ ପ୍ରେଡ଼ିକ୍ସନ୍ ହେଉଛି ଯେ ପିଲାମାନେ ବେଶୀ ଆଫେକ୍ଟେଡ଼ ହେବେ, ତାହେଲେ ଆମେ ତାଙ୍କ ପାଇଁ ଗୋଟେ ସ୍ପେଶାଲ 25 ବେଡେଡ୍ ଆମେ DCH 2ର ଗ୍ରାଉଣ୍ଡ ଫ୍ଲୋର୍ରେ ରଖିଛୁ ଆଇସିୟୁ। କିପରି ରହିବ ତୃତୀୟ ଲହର ଏବଂ ଶିଶୁଙ୍କ ଉପରେ ଏହାର କେତେ ପରିମାଣର ପ୍ରଭାବ ପଡ଼ିବ, ଯାହା କେବଳ ଆକଳନ ଭିତରେ ହିଁ ସୀମିତ ରହିଛି। ମାତ୍ର ରାଜ୍ୟରେ 18 ବର୍ଷରୁ କମ୍ ବର୍ଗର କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ 100 ମୁହାଁ ରହୁଥିବାରୁ ଚିକିତ୍ସାର ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଭାରତର ଅର୍ଥନୀତି ପାଇଁ ଖୁସି ଖବର, କୋଭିଡ୍ କଟକଣା କୋହଳ ହେବା ପରେ କ୍ରମାଗତ ଭାବରେ ଦେଶରେ ବୃଦ୍ଧି ପାଇବା ଲାଗିଛି GST ରାଜସ୍ୱ ସଂଗ୍ରହ। ଗତକାଲି GDP ବୃଦ୍ଧି ସମ୍ପର୍କରେ ସୂଚନା ଭାରତୀୟଙ୍କ ପାଇଁ ଖୁସି ଆଣିଥିବା ବେଳେ ଏବେ ରେକର୍ଡ ପରିମାଣର GST ସଂଗ୍ରହ ସେହି ଖୁସିକୁ ଦ୍ୱିଗୁଣିତ କରିଛି। ଗତ ଅଗଷ୍ଟ ମାସରେ ଦେଶରେ ସଂଗ୍ରହ ହୋଇଥିବା GSTର ପରିମାଣ ରହିଛି 1,12,020 କୋଟି ଟଙ୍କା। ଗତବର୍ଷ ଅଗଷ୍ଟ ମାସରେ ଯେତିକି ପରିମାଣର GST ସଂଗ୍ରହ ହୋଇଥିଲା, ଚଳିତ ଅଗଷ୍ଟ ମାସରେ ତାଠାରୁ 30% ଅଧିକ GST ସଂଗ୍ରହ ହୋଇଥିବାର ଜଣାପଡ଼ିଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତରଫରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ ଅନୁଯାୟୀ ସଂଗ୍ରହ ହୋଇଥିବା GST ମଧ୍ୟରେ GSTର ପରିମାଣ 20,522 କୋଟି ଥିବାବେଳେ GST ରହିଛି 26,605 କୋଟି। ସବୁଠାରୁ ଅଧିକ ରହିଛି IGST ବା ଇଣ୍ଟରଷ୍ଟେଟ୍ GST, ଯାହାର ପରିମାଣ 56,247 କୋଟି ଟଙ୍କା। ଏଥିରେ 8,646 କୋଟି ଟଙ୍କାର ସେସ୍ ମିଶିବା ପରେ ମୋଟ GSTର ପରିମାଣ ଟପିଛି 1,12,000 କୋଟି। ଗତବର୍ଷ ତୁଳନାରେ ଓଡ଼ିଶାରେ ମଧ୍ୟ GST ସଂଗ୍ରହ 41% ବଢ଼ିଥିବାର ଜଣାପଡ଼ିଛି। ରାଜସ୍ୱ ବୃଦ୍ଧି ଦିଗରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ ଏପରି GST ବଢ଼ିବାରେ ସହାୟକ ହୋଇଛି। ସାରା ଦେଶରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରା ଦେଶରେ ବିଦ୍ୟାଳୟ ଖୋଲିବା ନେଇ ସମୀକ୍ଷା କରିଛନ୍ତି। କେନ୍ଦ୍ର ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଏ ନେଇ ଆଲୋଚନା ଏବଂ ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପ୍ଟେମ୍ବର ସୁଦ୍ଧା ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ଟିକା ଦେବା ନେଇ ଗୁରୁତ୍ୱ ଦିଆଯାଇଛି। ଟିକା ଦେବା ନେଇ ପ୍ରସ୍ତୁତ ରୋଡ୍ମ୍ୟାପ୍ ଉପରେ ମଧ୍ୟ ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରିଚିତ ବୃଦ୍ଧାଙ୍କୁ ପରିବାର ଲୋକେ ମେଡିକାଲରେ ଛାଡ଼ି ଚାଲିଯିବା ପରେ ମହିଳାଙ୍କୁ ସାହାରା ଦେଲେ ଡାକ୍ତର। ଦେବଦୂତ ହୋଇ ସାହାଯ୍ୟର ହାତ ବଢ଼ାଇବା ପରେ ମଲା ପରେ ପୁଅ ହୋଇ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ବୁର୍ଲା ମେଡିକାଲର ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଏହି ମହାନୀୟତା ପୁଣି ଥରେ ତାଙ୍କୁ ଚର୍ଚ୍ଚାର ପରିସରକୁ ଟାଣି ଆଣିଛି। ଅସହାୟ ବୃଦ୍ଧାଙ୍କ ଶେଷକୃତ୍ୟ ପୁଅ ପରି ସମ୍ପନ୍ନ କରି ନିଜର ମହାନୀୟତାର ପରିଚୟ ଦେଇଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ମେଡିକାଲରେ ଛାଡ଼ି ଚାଲିଗଲେ ପରିବାର ଲୋକ, ସାହାରା ଦେଲେ ଡାକ୍ତର। 4 ବର୍ଷ ଧରି ବୃଦ୍ଧାଙ୍କ ଦାୟିତ୍ୱ ନେଲେ, ମଲା ପରେ ପୁଅ ହୋଇଦେଲେ ମୁଖାଗ୍ନି। ସୋନପୁର ଜିଲ୍ଲା ଜଲେବିରା ଗାଁର ପୁଷ୍ପାଞ୍ଜଳି ବାଘ 62 ବର୍ଷୀୟ ପୁଷ୍ପାଞ୍ଜଳି ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥିଲେ। 2018 ମସିହା ଜୁଲାଇ ମାସରେ ତାଙ୍କ ପରିବାର ଲୋକ ତାଙ୍କୁ ବୁର୍ଲା ମେଡିକାଲରେ ଛାଡ଼ି ଚାଲିଯାଇଥିଲେ। ପରେ ଦେବଦୂତ ହୋଇ ପହଞ୍ଚିଲେ ଡକ୍ଟର ରାମଚନ୍ଦାନୀ। ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇ ପୁଷ୍ପାଞ୍ଜଳିଙ୍କ ଦେଖାରେଖା କରିବା ପାଇଁ ବ୍ୟବସ୍ଥା କରାଇଲେ। ଖାଲି ସେତିକି ନୁହେଁ, ମହିଳାଙ୍କ ମେଡିସିନ ଲୁଗାପଟା ସହ ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବସ୍ଥା କରାଇଥିଲେ ଡକ୍ଟର ରାମଚନ୍ଦାନୀ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବୃଦ୍ଧାଙ୍କ ପରିବାରକୁ ସୂଚନା ଦିଆଯାଇଥିଲେ ବି କେହି ଶବ ନେବାକୁ ଆସିନଥିଲେ। ଶେଷରେ ପୁଷ୍ପାଞ୍ଜଳିଙ୍କ ପୁଅ ସାଜିଲେ ଡକ୍ଟର ରାମଚନ୍ଦାନୀ ଏବଂ ଶ୍ମଶାନ ଘାଟକୁ ନେଇ ପୁଷ୍ପାଞ୍ଜଳିଙ୍କୁ ମୁଖାଗ୍ନି ଦେଇଛନ୍ତି।
ଆମର ସେବିକା ମାନେ ଆମର ପିଜି ଛାତ୍ର ମାନେ ତଥା ଆମେ ସମସ୍ତେ ତାର ଯତ୍ନ ନେଉଥିଲୁ ଏବଂ ଏଇ ସାଢ଼େ ତିନି ବର୍ଷ ମଧ୍ୟରେ ତା ଆମ ଭିତରେ ଯେଉଁ ସମ୍ପର୍କଟା ମାନେ ଗୋଟେ ରୋଗୀ ଆଉ ଡାକ୍ତର ସମ୍ପର୍କଠୁ ବଢ଼ିକରି ଗୋଟେ ମା ସନ୍ତାନ ଉପରେ ପ୍ରକଟିତ ହେଲା ଏବଂ ଆମର ତା ପ୍ରତି ଯେଉଁ ମାନେ ସ୍ନେହ ଭାବ ରହିଲା ତାର ମଧ୍ୟ ଆମ ପ୍ରତି ସ୍ନେହ ଭାବ ରହିଲା ମଝି ମଝିରେ ସେ ଆମକୁ ଅଲି କରୁଥିଲା ଖାଇବା ପାଇଁ ଯେହେତୁ ତା ପରିବାରକୁ ସୂଚନା ଦିଆଗଲା କେହି ଆସିଲେ ନାହିଁ ନେବା ପାଇଁ ତେଣୁ ଗୋଟେ ଦୁଃଖର କଥା ମୋ ପାଇଁ ଗୋଟେ ସୌଭାଗ୍ୟର କଥା ମୋ ପୁତ୍ର ହୋଇ ତାର ମୁଖାଗ୍ନି ଦେଲି ମାନେ ବହୁତ ଏନ୍ତା ଲୋକ ବହୁତ କମ୍ ରହୁଛନ୍ ଆମର ଏଇ ଜାଗାରେ ସେ ଗୋଟେ ଯେନ୍ତା ଅଛନ୍ ସବୁ ଗରିବ ଦେଖିକି ଦେଖୁଛନ୍ ତାଙ୍କର ସବୁ ସବୁବେଳେ ଭଲ ଯାଉଛନ୍ କେବେ କାହାନୁ ପଇସା ନେଇ ନେବା କିଛି ନାହିଁ ସବୁବେଳେ ସମସ୍ତଙ୍କ ଫ୍ରିତି ଇଲାଜ କରୁଛନ୍ ସବୁ ଭଲ କରିକି କରୁଛନ୍ ସେଥିଲାଗି ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଦୀର୍ଘ ଚାରି ବର୍ଷ ଧରି ସେ ବୃଦ୍ଧାଙ୍କର ସେବା କରିଆସୁଥିବା ଡକ୍ଟର ରାମଚନ୍ଦାରୀ ଏବଂ ପୁଷ୍ପାଞ୍ଜଳିଙ୍କ ମଧ୍ୟରେ ଏକ ନିଆରା ସମ୍ପର୍କ ସୃଷ୍ଟି ହୋଇଯାଇଥିଲା ସେଥିପାଇଁ ମର୍ମାହତ ହୋଇପଡ଼ିଛନ୍ତି ରାମଚନ୍ଦାରୀ ଡାକ୍ତରଙ୍କ ଏହି ମହାନୀୟତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି ଆଜିର ସ୍ୱାର୍ଥବାଦୀ ଦୁନିଆରେ ଯେଉଁଠି ବିନା ସ୍ୱାର୍ଥରେ ମଣିଷ କିଛି କରୁନି ସେଠି ଡାକ୍ତରଙ୍କ ଏଭଳି ସେବା ମନୋଭାବ ତାଙ୍କୁ ଏବେ ଚର୍ଚ୍ଚାର ପରିଧି ମଧ୍ୟକୁ ଟାଣି ଆଣିଛି ସମ୍ବଲପୁର ବୁର୍ଲାରୁ ଜ୍ୟୋତିନନ୍ଦଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସବୁ ହୋଇଛି ବୁଲେଟିନ୍ କୁ ରଖିବା ନମସ୍କାର।